ଜଗା ଗାଁରେ ରହୁଥିବା ଏକ ଚଗଲା ପିଲା, ଟିକେ ଦେଶୀ ଷ୍ଟାଇଲ। ଆଉ ଗୋଟେ ହଉଛି ବିକାଶ, ସହରରେ ଚାକିରି କରୁଥିବା ପିଲାଟିଏ, ଟିକେ ଷ୍ଟାଇଲିଶ। ଆବେ ବିକାଶ, ତୁ ତ ପୁରା ସହରକୁ ଯାଇ ଇଂଲିଶ କହିଲୁଣି। ଆମ ଗାଁ ବରା ପିଆଜି କଥା ମନେ ଅଛି ନା ଭୁଲିଗଲୁଣି? ନା ବେ, ଏମିତି କଣ କହୁଛୁ? ସେଠି ପିଜା ବର୍ଗର ଖାଇଲେ ବି ଚା ଆଉ ପିଆଜିର ବାସ୍ନା ମନେ ପଡେ। ସେଦିନ ମନେ ଅଛି, ପରୀକ୍ଷା ଦିନ ଆମେ ଦୁହେଁ ପାଣି ପାଇପ୍ ଫଟେଇ ଦେଇଥିଲେ ଯେ ଆମ ପରୀକ୍ଷା କ୍ୟାନସେଲ ହେବ ବୋଲି ଭାବିଥିଲେ। ଆବେ ହଁ, ପରୀକ୍ଷା ତ କ୍ୟାନସେଲ ହେଲାନି, ହେଲେ ହେଡମାଷ୍ଟର ବେତରେ ଆମ ପଛ ଲାଲ ହେଇଗଲା। ଆବେ ଜଗା, ତୋର ସେଇ ପୁରୁଣା ସାଇକେଲଟା ଅଛି ନା ନାହିଁ? ହଁ ବେ, ସେଟା ମୋର ଲ୍ୟାମ୍ବରଗିନିଟା। ତୁ ସିନା ଏସି କାରରେ ବୁଲୁଛୁ, ହେଲେ କଣ ତତେ ସେଠି ଏମିତି ଖୋଲା ପବନ ମିଳୁଛି? ସତ କହିବି ଜଗା, ସହରରେ ପଇସା ଅଛି, ହେଲେ ଶାନ୍ତି ନାହିଁ। ସକାଳୁ ରାତି ଯାଏ କାମ ଆଉ ଖାଲି ଟେନସନ। ଏମିତି ଲାଗୁଛି ସତେ ଯେମିତି ମୁଁ ମୋ ନିଜକୁ ହଜେଇ ଦେଇଛି। ଆବେ ଆମ ଗାଁ